ବ୍ରହ୍ମପୁରବାସୀ ସବୁବେଳେ କଳାକୁ ଏବଂ କଳାକାର ମାନଙ୍କୁ ବହୁତ ଭଲ ପାଇ ଆସିଛନ୍ତି, ସମ୍ମାନ ଦେଇ ଆସିଛନ୍ତି। ମୁଁ ମୋର ପ୍ରଥମ ସିନେମାରୁ ଦେଖି ଆସିଛି, ଆଉ ସେ ଭଲ ପାଇବା ବରଂ ବଢ଼ି ଚାଲିଛି, କେବେ କମି ନାହିଁ। ଏଇଟାକୁ ସୁଦୃଢ଼ ଭାବରେ ସହ କହିପାରିବି ଆପଣମାନଙ୍କୁ। ଆଉ ଆଜି ଆସିକି ସେତିକି ଖୁସି ଲାଗୁଛି ଯେତିକି ପ୍ରଥମ ସିନେମାର ପ୍ରମୋସନ ପାଇଁକି ବି ଆସିଥିଲି। ବଟ୍ ଏଇଟା ପ୍ରମୋସନ ତ କହିହେବନି, ଏଇଟା ହେଉଛି ସେମାନେ ସାର୍ ମିଶିକି ସିନେମାର ମଜା ନେବା। ଛକି ଶୂନ ସିନେମା ରଜରେ ରିଲିଜ ହେଇଥିଲା ଗତ 12 ତାରିଖରେ, ଏବଂ ମାତ୍ର 3-4 ଦିନ ମଧ୍ୟରେ ଅନେକ ବ୍ୟବସାୟ କରିଛି ଏବଂ ସମସ୍ତଙ୍କର ଭଲ ପାଇବା ସାଉଁଟି ପାରିଛି। ଇଏ ହେଉଛି ଗୋଟେ ବଡ଼ ଜିନିଷ ଆମ ପାଇଁ କି। ବସ୍ ଦର୍ଶକମାନଙ୍କ ଆଶୀର୍ବାଦ ଏମିତି ଲାଗି ରହିଥାଉ, ସିନେମା ଆହୁରି ଆଗକୁ ଭଲରେ ଚାଲିଥାଉ। ପ୍ରଥମ ସିନେମା ଆପଣ କେବେ ଆସିଥିଲେ, ମାନେ ଆପଣଙ୍କ ଲାଇଫର ପ୍ରଥମ ସିନେମା ବ୍ରହ୍ମପୁରରେ କେବେ ଆସିଥିଲେ ପ୍ରିମିୟର ମୋର କରିବା ପ୍ରଥମ ପାଇଁ? ସିନେମାରେ ହିଁ ମୁଁ ଆସିଥିଲି। 2004ରେ ଯେତେବେଳେ ରିଲିଜ ହେଇଥିଲା, ମୁଁ ତାର ପ୍ରମୋସନ ପାଇଁକି ଆସିଥିଲି। ଏବଂ ମୋର ଆଜି ବି ମନେ ଅଛି କୋଉଭଳି ଭାବରେ ଭିଡ଼, ଆଜି ଠିକ୍ ସେମିତି ସେଇଭଳି ଭାବର ଭିଡ଼, ସେଇଭଳି ଭାବର